ନମସ୍କାର। ଆଜି ଟିକେ ମାଛ ଲଟପଟ କରିବାକୁ ଇଚ୍ଛା ହେଉଛି। ଆପଣମାନଙ୍କୁ ତ ପ୍ରଥମରୁ ମୁଁ କହିଛି ଯେ ମୁଁ ମାଛ ବେସର କରେ, କେବଳ ସୋରିଷ, କଞ୍ଚା ଲଙ୍କା, ରସୁଣ ପକାଇ ମାଛ ବେସର କରେ। କିନ୍ତୁ ଆଜି ପିଆଜ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ପଞ୍ଚ ଫୁଟଣ ଏବଂ ଟମାଟୋ ଦେଇକିରି ମାଛ ଲଟପଟ ଟିକେ କରିବି। ଟମାଟୋ ଆଡ଼୍ କରିଦେଇକିରି ତା ଦେହରେ ଟମାଟୋ ଟିକେ ନରମ ହେଇ ଆସିଲାଣି, ଏବେ ମାଛ ଡାଳିବି। ଆପଣମାନେ ଭାବୁଥିବେ ଯେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ମୁଁ ମାଛ ଖାଉଛି, କିନ୍ତୁ ସେମିତି କିଛି ନୁହେଁ। ଆଇଁଷ ତ ଖାଏ ମୁଁ, କିନ୍ତୁ ଏତେ ଖାଏନି, ହାଲକା ଟିକେ ଖାଏ। କିନ୍ତୁ ଯେହେତୁ ଆଜି ବାର ଅଛି, ସେ ବାର ଅନୁସାରେ ମୁଁ ଖାଉଛି। ଆଉ ମୁଁ ପଞ୍ଚୁକ 5 ଦିନ କରେ। ମୋର ଭକ୍ତି ଅଛି ପ୍ରଭୁଙ୍କ ପାଖରେ। ଆଉ ଆପଣମାନେ ସେମିତି କିଛି ଭାବିବେନି କାର୍ତ୍ତିକ ମାସ ବୋଲି। ମୁଁ ପଞ୍ଚୁକ 5 ଦିନ କରେ। ହଁ, ଆଉ ଏବେ ତ ପାଣି ଦେଇ ଦେଇଛି। ଏବେ ମାଛ ପାଣି ଫୁଟିବା ଆରମ୍ଭ ହେଇଗଲାଣି। ହଁ, ତା ଦେହରେ ମାଛ ଆଡ଼୍ କରିବି। ଆପଣମାନେ ଦେଖିଲେ, ଛତୁ ବି ଟିକେ ଆଣିକି ରଖିଛି ମାର୍କେଟରୁ। ଛତୁ ବି ଭାଜିବି। ତାକୁ ଖାଲି ପିଆଜ, କଞ୍ଚା ଲଙ୍କା ଦେଇକି ଛତୁ ଭାଜିବି। ଏ ମାଛ ପୁରା ପକେଇଦେଲି। ଟିକେ ପାଣିଟା ମରିଗଲା ପରେ ମୁଁ ମାଛଟା ଓହ୍ଲେଇ ଦେବି। ଏଥିରେ ଡାଲି ବସିଛି। ଛତୁଟା ଟିକେ ଆଣିଛି ମାର୍କେଟରୁ। ଛତୁଟା ଆଣିଥିଲି, ତାକୁ ଟିକେ ପବନ ଦେଇକିରି, ଫ୍ୟାନ୍ ପବନ ଦେଇକି ତାକୁ ଟିକେ ଶୁଖଉଛି। ମାନେ ଶୁଖଉଛି ମାନେ ଟିକେ ପାଣି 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 ଟିକେ ଲାଗୁଛି ତ, ଟିକେ ପବନ ବାଜିଲେ ଟିକେ ଠିକ୍ ରହିବ। ଆଉ ଛତୁ ଟିକେ କାଢ଼ି ଦେଇଛି ଭାଜିବା ପାଇଁ। ଆଉ ଏବେ ଛତୁ ଗୁଡ଼ା ଟିକେ ବାଛୁଛି, ତା ଦେହରେ ଯେଉଁ ଆମର ପାଳ ଲାଗିଛି। ମାଛଟା ତ ହେଇ ଆସିଲାଣି, ଆଉ ଟିକେ ହବ, ହାଲକା ପାଣି ମରିବ। ସମ୍ପୂର୍ଣ୍ଣ ଏବେ ହେଇଗଲା ମୋର ମାଛ ଲଟପଟ। ଆପଣମାନେ ଯଦି ଟେଷ୍ଟ କରିବେ, ପଳେଇ ଆସନ୍ତୁ। ଆପଣମାନେ ମାଛ ଟେଷ୍ଟ କରିକିରି ଯିବେ। ରହୁଛି, ନମସ୍କାର।